ସ୍ୱାମୀ ରାମ ଆଶ୍ରମରେ ଧ୍ୟାନ କରୁଥିଲେ। ସେହି ସମୟରେ ତାଙ୍କ ଗୁରୁ ମାଧବାନନ୍ଦ ଭାରତୀ ଆସି ତାଙ୍କ ପାଖରେ ଛିଡ଼ା ହୋଇଗଲେ। ସ୍ୱାମୀ ରାମ ନିଜ ପାଖରେ କୌଣସି ହଲଚଲ ଜାଣିପାରିଲେ, ପରନ୍ତୁ ସେ ନିଜ ଆଖି ବନ୍ଦ କରି ବସିଥାନ୍ତି। ସ୍ୱାମୀ ରାମ କୁହନ୍ତି କି ଯଦି ପ୍ରକୃତରେ ମୁଁ ଧ୍ୟାନରେ ଅଛି ତାହେଲେ କେହି ଜଣେ ଆସିଲେ ସେ ବିଷୟରେ ମୁଁ ଜାଣିପାରିବା କଥା ନୁହଁ। ଗୁରୁ କହିଲେ ଉଠ, ପରନ୍ତୁ ସ୍ୱାମୀ ରାମ ଶାନ୍ତ ରହିଲେ। ସେ ଗୁରୁଜୀଙ୍କ କଥାକୁ ଏଭଳି ଅଣଦେଖା କଲେ ଯେଭଳି ସେ ପ୍ରକୃତରେ ଗଭୀର ଧ୍ୟାନରେ ଅଛନ୍ତି। ଗୁରୁଜୀ ପୁଣି ପଚାରିଲେ, ତୁମେ କ'ଣ ମୋତେ ଶୁଣିପାରୁନାହଁ? ସ୍ୱାମୀ ରାମ କହିଲେ, ହଁ, ମୁଁ ଆପଣଙ୍କୁ ଶୁଣିପାରୁଛି। ଗୁରୁଜୀ ପଚାରିଲେ, ତୁମେ କ'ଣ ଧ୍ୟାନ କରୁଥିଲ? ସ୍ୱାମୀ ରାମ କହିଲେ, ନା ଗୁରୁଜୀ, ମୁଁ ଧ୍ୟାନ କରିବା ପାଇଁ ଚେଷ୍ଟା କରୁଥିଲି। ଗୁରୁଜୀ କହିଲେ, ମୁଁ ଜାଣିଛି ଆରମ୍ଭରେ ଧ୍ୟାନ କରିବା କଷ୍ଟକର ହୋଇଥାଏ, ଏଣୁ ମୁଁ ତୁମକୁ ସହାୟତା କରିବା ପାଇଁ ଆସିଥିଲି, ପରନ୍ତୁ ତୁମେ ମୋ ସାମ୍ନାରେ ଦେଖେଇ ହେଉଛ। ଆଜିର ଭାଷାରେ ସେ ସ୍ୱାମୀ ରାମଙ୍କୁ କହୁଥିଲେ କି ବି ରିଏଲ୍। ସ୍ୱାମୀ ରାମ କୁହନ୍ତି କି ଗୁରୁ ହେଉଛି ସେହି ଆଇନା ଯେଉଁ ଆଇନାରେ ଆପଣ ନିଜର ଅହଙ୍କାରକୁ ଦେଖିପାରିବେ, ନିଜର ଦୁର୍ବଳତାକୁ ଜାଣିପାରିବେ। ଏଣୁ ଅହଙ୍କାରର ଛାୟା ତଳେ ନିଜ ଦୁର୍ବଳତାକୁ ଲୁଚାଇବା ଠିକ୍ ନୁହେଁ। ଏପରି କଲେ ଶିଖିବା ଏବଂ ଭଲ ମଣିଷ ହେବା କଷ୍ଟକର ହୋଇଥାଏ। ଧ୍ୟାନ କରିବା ପାଇଁ କେବଳ ନିଶ୍ୱାସ ପ୍ରତି ଧ୍ୟାନ ଦିଅନ୍ତୁ। ମନର ବିଚାର ଉପରେ ପ୍ରତିକ୍ରିୟା ଦେବାର ବନ୍ଦ କରିଦିଅନ୍ତୁ। ମନ ଆପେ ଆପେ ଲୋପ ପାଇଯିବ।